ତୁମେ କେତେ ସୁନ୍ଦର ତାହା ତୁମ ରୂପ ଦେଖି ନୁହେଁ, ତୁମ ଗୁଣରୁ ଜଣାପଡ଼େ। ତୁମେ କେତେ ଶିକ୍ଷିତ ତାହା ତୁମ ଡିଗ୍ରୀ ଦେଖି ନୁହେଁ, ତୁମ ବ୍ୟବହାରରୁ ପ୍ରକାଶ ପାଇଥାଏ। ଧର୍ମ ଯାହା ବି ହେଉ, ପ୍ରଥମେ ଜଣେ ଭଲ ମଣିଷ ହେବାକୁ ପ୍ରୟାସ କର, କାହିଁକି ନା ହିସାବ କେବଳ ଆମ କର୍ମର ହେବ, କୌଣସି ଧର୍ମର ନୁହେଁ। ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବାକୁ ଲୋକଙ୍କ ଅଭାବ ନାହିଁ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହେଇଥାଏ। ସମସ୍ତଙ୍କ ଠାରୁ କେବେ ସବୁ ଜିନିଷ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। କଷ୍ଟ ତ ସମସ୍ତଙ୍କ ଜୀବନରେ ଆସେ, ବାସ୍ ଫରକ ଏତିକି, କିଏ କାନ୍ଦିକି ଦେଖେଇ ଦିଏ ତ ଆଉ କିଏ ହସିକି ଦେଖାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସେହିମାନଙ୍କ ଠାରୁ ଦୂରେଇ ଯାଅ ଯେଉଁମାନେ ତୁମ ଆଗରେ ମିଠା ମିଠା କଥା ଆଉ ତୁମ ପଛରେ ଆଉ ଗୋଟେ କଥା କହୁଥିବେ, କାହିଁକି ନା ସେମାନେ ହେଉଛନ୍ତି ହଳାହଳ ବିଷଠୁ ବି ଅଧିକ ମାରାତ୍ମକ। ସବୁବେଳେ ସେମାନଙ୍କ ପାଖରେ ଋଣୀ ଯେଉଁମାନେ ସେମାନଙ୍କ ମୂଲ୍ୟବାନ ସମୟ ତୁମ ପାଇଁ ଦିଅନ୍ତି, ଏବଂ ସେମାନଙ୍କ ପାଖରେ ବିଶ୍ୱସ୍ତ ହୁଅ ଯେଉଁମାନେ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ତୁମ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ି ଦେଇ ଚାଲିଗଲା, ଏସବୁକୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ଦୁଃଖକୁ ଛଡ଼ାଇ ନିଏ।